ମାଓ ସଂଗଠନକୁ ଶକ୍ତ ଧକ୍କା, ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓ ନେତା ଜମ୍ପାନା। ତେଲଙ୍ଗାନା ପୁଲିସ ନିକଟରେ ଜମ୍ପାନା ଓ ତାର ପତ୍ନୀ ରଞ୍ଜିତାଙ୍କ ଆତ୍ମସମର୍ପଣ ହୋଇଥିବା ଜଣାପଡ଼ିଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ ଥିଲା ଜମ୍ପାନା। ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ରେ ଏମାନେ ସକ୍ରିୟ ଥିଲେ। ତେବେ ଏମାନଙ୍କୁ ଧରିବା ପାଇଁ କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଜମ୍ପାନା ଓ ତାର ପତ୍ନୀ ନାଁରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଜମ୍ପାନାର ଥିଲା ମୁଖ୍ୟ ଭୂମିକା। ସେହିପରି ନୟାଗଡ଼ ଓ କୋରାପୁଟରେ ହୋଇଥିବା ହମଲାରେ ମାଷ୍ଟର ମାଇଣ୍ଡ ଥିଲା ଜମ୍ପାନା। ତେବେ ନିକଟରେ କନ୍ଧମାଳରେ ହୋଇଥିବା ମିଳିତ ଏନ୍କାଉଣ୍ଟରରେ ଅଳ୍ପକେ ଖସି ପଳାଇଥିଲା ହାର୍ଡକୋର ମାଓବାଦୀ ଜମ୍ପାନା। ଓଡ଼ିଶାର କେକେଭିଏନ୍ ସଂଗଠନ ଦାୟିତ୍ୱ ମଧ୍ୟ ତୁଲାଉଥିଲା। ଓଡ଼ିଶା ସମେତ ଛତିଶଗଡ଼, ତେଲଙ୍ଗାନା ଓ ମହାରାଷ୍ଟ୍ର ରାଜ୍ୟ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏହି ଜମ୍ପାନା। ଜିନୁଗୁ ନରସିଂହା ରେଡ୍ଡି ଓରଫ ଜମ୍ପାନା 25 ବର୍ଷ ହେଲା ଅଣ୍ଡରଗ୍ରାଉଣ୍ଡ ଥିଲା। ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ତେଲଙ୍ଗାନାରେ ଅନେକ ନକ୍ସଲ ହିଂସାକାଣ୍ଡର ନେତୃତ୍ୱ ନେଇଥିଲା ଜମ୍ପାନା। ଓଡ଼ିଶାରେ ବି ମାଓ ହିଂସାକାଣ୍ଡର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ଜମ୍ପାନା। ବଡ଼ କଥା ହେଉଛି 2008 ନୟାଗଡ଼ ମାଓ ହମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସହିତ ଜମ୍ପାନା ବି ନେଇଥିଲା ନେତୃତ୍ୱ। 2010 ଛତିଶଗଡ଼ ଦନ୍ତେୱାଡ଼ା ମାଓ ହମଲା, ଯେଉଁଥିରେ କି 76 ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ, ତାର ବି ମାଷ୍ଟର ମାଇଣ୍ଡ ଥିଲା ଏହି ଜମ୍ପାନା। ବିଭିନ୍ନ ସମୟରେ ପୁଲିସକୁ ଚକମା ଦେଇ ଖସି ପଳାଉଥିଲା ଜମ୍ପାନା। ପୁଲିସ ଓ ସୁରକ୍ଷାକର୍ମୀଙ୍କ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଜମ୍ପାନା। ଓଡ଼ିଶା ସରକାର ତା ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଜମ୍ପାନାର ଆତ୍ମସମର୍ପଣ ମାଓ ସଂଗଠନ ପାଇଁ କେତେ ବଡ଼ ଝଟକା କୁହାଯାଇପାରିବ, କେତେ ବଡ଼ କ୍ଷତି କୁହାଯାଇପାରିବ? ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତିଶାଳୀ, କେକେବିଏନ୍ ଯୋଉଟା ହେଉଛି ଆପଣଙ୍କର ଲାଲ କରିଡର ଥିଲା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଏଇ ଯୋଉ ଲାଲ କରିଡର ଯୋଉ ଥିଲା, ଏ ଲାଲ କରିଡର ମାଷ୍ଟର ମାଇଣ୍ଡ ଥିଲା, ମୁଖିଆ ଥିଲା ଜମ୍ପାନା। କେବଳ କେକେବିଏନ୍ର ମୁଖ୍ୟ ନଥିଲା, ସେ ଥିଲା ଓଡ଼ିଶା ଷ୍ଟେଟ୍ କମିଟି ମିଲିଟାରୀର ଚିଫ୍ ମଧ୍ୟ ଥିଲା ଜମ୍ପାନା। ଆଉ ଇଏ ହେଉଛି ସେଣ୍ଟ୍ରାଲ କମିଟିର ଜଣେ ମଧ୍ୟ ମେମ୍ବର ଥିଲା। ଯେତେବେଳେ ଆପଣ ଦେଖିବେ ଗତ 10 ବର୍ଷ ହେଲା ଜମ୍ପାନାକୁ ଗିରଫ କରିବା ପାଇଁ, ତାକୁ ଧରିବା ପାଇଁ ଅନେକ ସମୟରେ ଆପଣ ଦେଖିବେ ପୋଲିସ ସହିତ ମୁଠଭେଡ ହେଇଛି, ଏନକାଉଣ୍ଟର ହେଇଛି, ଅନେକ ସମୟରେ ଫାୟାର ଏକ୍ସଚେଞ୍ଜ ଫାୟାର ହେଇଛି, କିନ୍ତୁ ପୋଲିସକୁ ଚକମା ଦେଇ ଜମ୍ପାନା ଫେରାର ହୋଇଯାଉଥିଲା। କିନ୍ତୁ ଆଜି ଯେତେବେଳେ ତେଲେଙ୍ଗାନା ପୋଲିସ ହାତରେ ସେ ବର୍ତ୍ତମାନ ଧରା ପଡ଼ିଛି, ସେ ବର୍ତ୍ତମାନ ସମର୍ପଣ କରିଛି, ନିଶ୍ଚିତ ଭାବେ ରାଜ୍ୟ ପୋଲିସର ଯୋଉ ମାଓ ମୁକାବିଲା ହଉ କିମ୍ବା ଆଣ୍ଟି ନକ୍ସଲ ଅପରେସନ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରସଙ୍ଗ ହେଇପାରିବ, ଯେଭଳି ଭାବେ ଜମ୍ପାନାକୁ ଅଣାଯିବ ଏବଂ ତାକୁ ଜେରା କରାଯିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ ମନମୋହନ ପ୍ରହରାଜ ହୁଅନ୍ତୁ ପୋଲିସ ଡିଜି, କିମ୍ବା ପ୍ରକାଶ ମିଶ୍ର ହୁଅନ୍ତୁ, କିମ୍ବା ତାଙ୍କ ପରେ ଆସିଥିଲେ ସଞ୍ଜୀବ ମାରିକ ହୁଅନ୍ତୁ, କିମ୍ବା ଆପଣ ଦେଖିବେ କେବି ସିଂ ହୁଅନ୍ତୁ, କିମ୍ବା ବର୍ତ୍ତମାନର ଯେ ଡିଜି ଅଛନ୍ତି ଆର୍ପି ଶର୍ମା ହଉ, ଏଇ ଡିଜିଙ୍କ ପାଇଁ ଗୋଟେ ବଡ଼ ଥିଲା ଯେ କିଭଳି ଭାବେ ଜମ୍ପାନାକୁ ଗିରଫ କରାଯାଇପାରିବ, ଜମ୍ପାନା କିଭଳି ଭାବେ ପୋଲିସକୁ କବ୍ଜାକୁ ଆସିପାରିବ। କିନ୍ତୁ ଏଇ 5ଟି ଡିଜିଙ୍କ ପାଇଁ ଅନେକ ସମୟରେ ଆପଣ ଦେଖିବେ ଜମ୍ପାନାକୁ ଗିରଫ କରିବା ପାଇଁ ଅନେକ ସମୟରେ କେକେବିଏନ୍ ଜଙ୍ଗଲ ଭିତରେ ଯୋଉ ଲାଲ କରିଡର ଥିଲା ସେଠି ଅନେକ ସମୟରେ ମୁଠଭେଡ ହେଇଛି, ଅପରେସନ କରାଯାଇଛି ଏବଂ ଟସଲ ଭିତରେ ମଧ୍ୟ ହେଇଛି ପୋଲିସ ଏବଂ ମାଓବାଦୀଙ୍କ ଭିତରେ। କିନ୍ତୁ ଅନେକ ସମୟରେ ଆପଣ ଦେଖିବେ ଯେତେବେଳେ ଇଏ ଗୋଟେ ବଡ଼ ସୁରକ୍ଷିତ ଅବସ୍ଥାରେ ଥିଲା ଜମ୍ପାନା, ତେଣୁ ଅନେକ ସମୟରେ ପୋଲିସକୁ ଚକମା ଦେଇ ଫେରାଯାଇଥିଲା। କେବଳ ଜମ୍ପାନା ନୁହନ୍ତି, ଦେଖନ୍ତୁ ଆପଣ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଜମ୍ପାନା ଯେ ୱାଇଫ ଅଛନ୍ତି ଜୟା ଓରଫ ରଜିତା, ଜୟା ଓରଫ ରଜିତା, ସେ ମଧ୍ୟ ବର୍ତ୍ତମାନ ତେଲେଙ୍ଗାନା ପୋଲିସ ହାତରେ ଧରାପଡ଼ିଛି। ରଜିତା ହେଉଛି ଆପଣ ଦେଖିବେ କେକେବିଏନ୍ର ଯୋଉ ମାଓ ସଂଗଠନର ଏରିଆ କମାଣ୍ଡର ଥିଲା, ସେ ହେଉଛି ଡିସି ମେମ୍ବର ଥିଲା, ତ ନିଶ୍ଚିତ ଭାବେ ତାର ଏରିଆ ଥିଲା ବାଲିଗୁଡ଼ା ଏରିଆ ଥିଲା, ସେ ବାଲିଗୁଡ଼ା ତାର ଦବଦବା ଥିଲା। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ନିଶ୍ଚିତ ଭାବେ ଆତ୍ମସମର୍ପଣ ନିଶ୍ଚିତ ଭାବେ ରାଜ୍ୟ ପୋଲିସ ପାଇଁ ଗୋଟେ ବଡ଼ କୁହାଯାଇପାରିବ, ଗୋଟେ ବଡ଼ ସଂଗଠନ କୁହାଯାଇପାରିବ, ଯେଭଳି ଭାବେ ନକ୍ସଲ ଯୋଉ କରିଡର ଥିଲା ନକ୍ସଲ ପାଇଁ ଗୋଟେ ଧକ୍କା କୁହାଯାଇପାରିବ, କିନ୍ତୁ ପୋଲିସକୁ ସଫଳତା ଅଣାଯାଇପାରିବ। କିନ୍ତୁ ଆପଣ ଦେଖିବେ ଯୋଉ କଥା ମୁଁ ବର୍ତ୍ତମାନ କିଛି ଇନଫର୍ମେସନ ମିଳିଛି, 2000 ସେପ୍ଟେମ୍ବର 10 ତାରିଖରେ ଚଳିତ ବର୍ଷ ସେପ୍ଟେମ୍ବର 10 ତାରିଖରେ କେକେବିଏନ୍ ଏରିଆରେ ଗୋଟେ ଅପରେସନ ହୋଇଥିଲା, ଯୋଉଥିରେ କି ପୋଲିସ ସହିତ ମାଓବାଦୀଙ୍କର ଗୁଳି
विनिमय होता है जड़े जड़े कमांडर बनीता ओरफ रूपा जे कि क्याडर माओवादी जे कि प्रेस कमिटी इनचार्ज था सी पुलिस पुलिस गुड़ी से सी तार मृत्यु होता तो यही घटना पर जंपाना एवं तार स्त्री जी अच्छी रजिता से माने फेरार थे कौन सन्धान मिल पार ना आई जो ऑपरेशन पर माओ संगठन धीरे धीरे क्रमश दुर्बल हो पड़ता आरोप चारा ना कि आत्मसमर्पण करे खोजुते कि देखिए जंपाना ना केवल ओडिशा नुहंती ओडिशा सहित तो आंध्र प्रदेश तेलंगाना और छत्तीसगढ़ ए चारोटी स्टेट रे कोटी टंकार रिवार थिला जिए धरे दे पारे कोटी टंका मिले चारोटी स्टेट पक्ष घोषणा कराइला किंतु आज जो धरा पड़े निश्चित भाव राज्य पुलिस केवल तेलंगाना नुहंती ओडिशा पुलिस गोटे बड़ सफलता जब आप देखिए गत 13 वर्ष से अंडरग्राउंड थिला कि जंपाना सब मास्टर माइंड थिला केकेबीएन जो लाल कॉरिडोर थिला लाल कॉरिडोर मुख्य थिला एवं तांकर जो रही ओडिशा स्टेट कमिटी मिलिटरी मिलिटरी जो चीफ थिला तेणु जंपाना एवं ता स्त्री वाइफ जे बर्तमान आत्मसमर्पण करछन निश्चित भाव राज्य पुलिस गोटे बड़ सफलता आनी।